ଆଜି ମୁଇଁ ଯେତେବେଳେ ଦୋକାନରୁ ମନ୍ଦିରକୁ ଯାଉଥିଲି, ବାଟରେ ଦେଖିଲା ଟ୍ୟାପଟା କିଏ ଖୋଲି ଦେଇଛି। ମୁଇଁ ପାଣି ନଷ୍ଟ ହବା ଦେଖିଲେ ମୋ ଦେହରେ ଯାଏନି ଯେ ଟ୍ୟାପଟାକୁ ବନ୍ଦ କରିଦେଇକିନି ସିଧା ମୁଇଁ ଘରକୁ ପଳେଇ ଆଇଲି। ଘରକୁ ଆଇଲା ମାନେ ମୋ କବାଟ ଖୁଲେ କି ନ ଖୁଲେ, ଆଗ ଯାଇକିନି ସୁଭି ଖୋଜି ପକେ। ଆଉ ସୁଭି ପାଖକୁ ଗଲା ଖୁଣି ମୁଇଁ ତାକୁ ଦେଖିଲେ ମତେ ଭାରି ଦୁଃଖ ନାଗେ। ଜେଜା ଜେଜା କାମ କରିବ ବୋଲି ମୋ ସୁବିଟାକୁ ବାନ୍ଧି ପକେଇ ଦେଇକି ମୁଇଁ ତ ମୋର ଦୋକାନକୁ ପଳେଇ। ଏମାନେ ତ ତାକୁ ବାନ୍ଧି ପକେଇକିନି ତାକୁ କାମ କରତି। ଆଉ ମୁଇଁ କହିଲି, ସୁଭି, ତତେ କିଏ ବାନ୍ଧିଛି କିଲୋ? ମତେ କେମିତି ଦେଖେଇ ଦଉଛି ଦେଖୁନୁ। ଦୂରଟା କେମିତି ଫିଟିବ ବୋଲି ପୁରା ଚାତକ ନେଖେ ଚାହିଁକିନି ବଇ ବିକଳ ଆକୁଳ ହେଇକିନି କେମିତି ନିଜେ ନିଜେ ରସିଟାକୁ ଖୋଲୁଛି। ଛୁଟିଆ ଛୁଆଟା କିରା ଜାଣିପାରୁଛୁ କି? ତାକୁ ବି ନ ବାନ୍ଧିଲାକୁ କାହାକୁ କିଛି କାମ ବି କରେଇ ଦଉନି। ଏଥିନାକି କାମ କଲା ବେଳେ ସୁଭିକି ବାନ୍ଧି ପକେଇଛି। ସବୁବେଳେ କିରା ଏମିତି ବନ୍ଧା ହୁଏ କି ନାହିଁ ମ? ଆପଣ ମାନେ ଛୁଆ ମାନଙ୍କୁ ଏମିତି ବାନ୍ଧିକିନି କାମ କରତି ନା ଧରିକିନି, କମେଣ୍ଟ ରେ କହିବେ। ସେଇ କରୁ କରୁ ଅଧାରୁ ଗ୍ୟାସ ଟା ସରିଯାଇତା କି ଆସିକିନି 1 ବାଜିଲାନି। ଚୁଲି ଆଉ କିଏ ନଗେଇବ ଯେ? ହଠାତ୍ ଗ୍ୟାସ ଗାଡିଟା ବି ଆସିକିନି ପହଞ୍ଚିଗଲା। ଏଠି ତ ମତେ ଦେଖିବ ଆଉ ମୁଇଁ ଗ୍ୟାସ ଆଣିକିନି 9 ତିଅଣ 6 ଭଜା କରି ପକେଇ। ଯେତେ ଯାହା ରୋଷେଇ କଲେ କ୍ଷୀର ହବ, ମୁଇଁ ତ ଭାତ ସାଙ୍ଗେ କ୍ଷୀର ନଗେଇକିନି ଖାଏ। ମତେ ତ କ୍ଷୀର ଭାତ ଖାଇବାକୁ ଭାରି ଭଲ ଲାଗେ। ଆଉ ଖାଲି କ୍ଷୀର ଭାତ କି, ଥରେ ଥରେ ମୁଇଁ ଚୁଛା ଭାତରେ ଘିଅ ପକେଇକିନି ବି ଖାଇଦିଏ। ଆପଣ ମାନେ ଇନ୍ଦିଆ ଖାଇତି କି ନାହିଁ କହିବେ ତ। ରହୁଛି, ଜୟ ଜଗନ୍ନାଥ।